আরে মিঠাই এমনি কি করছি এ ভাই অন্য পিলা মারি দেবি কেন মু ফোপাড়ছি আউ কি পড়ছিল হ্যাঁ আরে কাହା ଘରେ ଏମିତି ତମ ଭଳିଆ ହଉଛି କିରେ ଆରେ ତାଙ୍କ ଘରେ ଦିଟା ପିଲା ଅଛନ୍ତି ତମ ଭଳିଆ କହୁନାହାନ୍ତି କିଏ ହଉଛି ଯେ ସିଏ ତ ମିଠା ଉପାଲା ମୁଁ କଣ କଲି ନାଇଁ ବାବା ମୁଁ ସତ କହୁଛି ତମେ ଶୁଣ ଭାଇ ଗୋଟେ ମିଠେଇଟେ ଖାଇଲା ମୁଁ ଯେମିତି ମାଗିଲି କହିଲା ନା କଣ ତୁ ଖାଆନି ତୋର କୁର୍ମି ହବ ତାପରେ ମୁଁ ଯେମିତି ତାଠୁ ଜରି ଭିଡ଼ିଲି ସେ ଫୋପଡ଼ା ଫିଙ୍ଗା କରିଦେଲା ବୋଉ କେଡେ ବେଗି ହେଣ୍ଟି ଦେଲା କଣ ହେଣ୍ଟି ଦେଲା ତୁ ତ ଫୋପାଡ଼ିଲୁ ବାବା ଠାକୁରଙ୍କର ମୁଣ୍ଡ ଥୋଉଛି ମୁଁ ଫୋପାଡିନି ସବୁ ଯାକ ମୁଁ କଣ କଲି ଯେ ସିଏ ତ ଫୋପାଡିଲା ତୁ ହଉଛୁ ସାଢେ ସନ୍ତାନ ଦେଖୁନ ଏଇ ଖତ ହେଉଛି ତାର ଯିବୁ ନେଇ ତ ସଦା ହେଲେ ଝିଅ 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 ପଛକୁ ଝିଅ